ଆଉ ଆଜି କ'ଣ ରୋଷେଇ ହବ? ଆଜି ଆଜି ତ ରବିବାର ତମେ ଯାହା ଖାଇବ। ମୋର ତ ଅଣ୍ଡା। ଆମର କଙ୍କଡ଼ା ତରକାରୀ ଆଉ। କଙ୍କଡ଼ା କରିବ କିଏ? କରିବ ମାଷ୍ଟର ସେଫ୍। ମାନେ ମୋ ପାଳି ଆଜି? ଅବଭିୟସଲି ତମ ପାଳି। ତମ ପାଳି ନୁହଁ, ତମେ ମାଷ୍ଟର ସେଫ୍ ଯେହେତୁ ତ ତମେ ସ୍ପେଶାଲ ରୋଷେଇଟା ତମର। ହଉ ଠିକ୍ କିନ୍ତୁ ଅଛି। ଅଣ୍ଡା ତରକାରୀଟା ମୁଁ କରିଦେବି। ସେତିକି ଦୟା ଆଉ ଦରକାର ନାହିଁ, ମୁଁ ସବୁ କରିପାରିବି। ଭାତ ଡାଲି ସନ୍ତୁଳା। ଆଉ ଦହି ଦେଲେ ପୁଦିନା ପତ୍ର ଛାତ ଉପରୁ ନେଇ ଆସିକି ଦହି ସାଲାଡରେ ପକେଇଦବ। ତମେ କଣ ସେଇଟା ହାତ ଏକ୍ସରସାଇଜ କରୁଛ ନା? ହେଲେ ତମର ଖାଲି ଅଣ୍ଡା ତରକାରୀ ନା ଆଉ କଣ? ସାଲାଡ ଆଉ କଣ କହୁଥିଲେ ଯୋଉ ନଳି ଛାଣିବ ବୋଲି? ସବୁ ହବ ସବୁ। ଏଇଟା କି କଙ୍କଡ଼ା? ଚିଲିକା? ଅଣ୍ଡା ସିଝା ହେଇକି ରେଡି ହେଇଗଲାଣି। ତାପରେ କଙ୍କଡ଼ା ବି ମ୍ୟାରିନେଟ୍ ହେଇକି ଅଛି। ଆଉ 5 ମିନିଟ୍ ପରେ ତାକୁ ଭଜା ଭଜି କରି ତରକାରୀଟା ହବ ଆଉ। ପ୍ରିପାରେସନ୍ ତମର ଷ୍ଟାର୍ଟ ହେଇଗଲାଣି ନା କଣ? ଆମ ସବୁ ଯାକ ଭଜା ହେଇକି ଥୁଆ ହବ। ଅଣ୍ଡା କଙ୍କଡ଼ା ମୁଁ ଆଳୁ। କହିଥିଲି ପୁରା ଅଣ୍ଡା କରିବ ବୋଲି, ତମେ ମୁଁ ଆସିବା ଭିତରେ ଆରମ୍ଭ ବି କରିଦେଲ। ତମେ ଜାଣିଛ ତମ ହାତ ରନ୍ଧା ମୋତେ ପସନ୍ଦ ନୁହେଁ। ସତରେ ନା କଣ? ଏମିତି ତମେ କହୁଛ, ସତରେ ସମସ୍ତେ ମତେ କହିବେ କଣ ନା ତୁ ଭଲ ରୋଷେଇ ଜମା ବି କରୁନୁ। ଆରେ ନାଇଁ ଆଜି ସଣ୍ଡେ ସ୍ପେଶାଲ ମାନେ ସବୁ ମୁଁ କରିବି। ହଁ ତମେ ତ ମାଷ୍ଟର ସେଫ୍ ନା, ତମେ କରିବନି ଆଉ କିଏ କରିବ? ଆଳୁ ପ୍ରୋସେସିଂ ଚାଲିଛି, ପୁରା ରେଡ୍ ପର୍ଯ୍ୟନ୍ତ ଭଜା ହବ। କଙ୍କଡ଼ା ପ୍ରୋସେସିଂ ଆରମ୍ଭ ହେଇଗଲା। ତମେ ଜାଣିଛ ଗୋଟେ କଥା? କ'ଣ? ପିଲାଦିନେ ମାମା ଯେତେବେଳେ କଙ୍କଡ଼ା ଆଣେ ମତେ ଜମା ବି ପସନ୍ଦ ଆସେନି। ତାପରେ ସିଏ ତାକୁ କ'ଣ କରେ ନା, ତାକୁ କ'ଣ ସିଝେଇକି ଯୋଉ ଗୋଟା କଙ୍କଡ଼ା ପୁରା ଗାଁରୁ ଆମର ଆସେ, ବଡ଼ ଗରମ ବଡ଼, ପାଣିରେ ସିଝା। ହଁ ବଡ଼ ବଡ଼ କଙ୍କଡ଼ା, ତାକୁ ପୁରା ସେ ବନ୍ଧା ହେଇକି ଗୋଟା କଙ୍କଡ଼ାକୁ ସେ ପକେଇଦବ ଡେକ୍ଚି ଭିତରେ। ସେ ଡେକ୍ଚି ଭିତରୁ ବାହାରିଲା ପରେ ସେ ପୁରା ରେଡ୍ ଦେଖାଯାଏ। ମୁଁ ମାମାକୁ ପଚାରେ ରେଡ୍ ଦେଖାଯାଉଛି ନା, ଖାଇଲେ ସେ ତ ବହୁତ ଟେଷ୍ଟି ଲାଗିବ। ମୁଁ ମୋର ଡାର୍କ ଚକୋଲେଟ୍ ଖାଇଲି। ଫ୍ରିଜରେ ଗୋଟେ ଥିଲା ଛୋଟିଆଟେ, ତ ମୁଁ ଟିକେ ଲୁଚେଇକି ନେଇ ଆସିଛି। ଖାଇକି ଯାଉଛି ପୁଦିନା ପତ୍ର ଆଣିବି। ପୁଦିନା ପତ୍ର ସାଲାଡ଼ରେ ପକେଇବି। ତାପରେ ଆଉ କ'ଣ ଅଛି ଦେଖିବା। 2-4ଟା ପୁଦିନା ପତ୍ର ନେଇଗଲେ ହେଇଯିବ। ଦହି ସାଲାଡ଼ରେ ଟିକେ ନ ପକେଇଲେ ଆଇଁଷ ସାଙ୍ଗରେ କ'ଣ ଭଲ ଲାଗିବ? ମସଲାଟା ବଢ଼ିଆ ବାସ୍ନା ହେଲାଣି। ଦେଖୁନ, ମୁଁ ଛାତ ଉପରୁ ଆସିଲା ଭିତରେ ତାଙ୍କର ମସଲା ସେ କଷି ସାରିଲାଣି। କ'ଣ ପକେଇଦେଲେ ମୁଁ ଆସିବା ଭିତରେ? ମୁଁ ସୁଟ୍ କରିପାରିଲିନି। କେମିତି କ'ଣ ଜାଣିବେ? ପକେଇଲି? ହଁ, ଆମର ଗୋଟେ 500 ବର୍ଷ ତଳର ହୋମମେଡ୍ ମସଲା ଅଛି। 500 ବର୍ଷ ତଳର ସିକ୍ରେଟ୍। ହୋମମେଡ୍ ମସଲା। ବୋଉ କୋଉଠି ରଖିଥିଲେ ହୋମମେଡ୍ ମସଲାଟା? ମୁଁ ଜାଣିପାରିଲିନି। ସେଇଟା ଖାଲି ମୁଁ ଜାଣିଛି। ତମେ ଜାଣିଛ? ବୋଉ, ତମେ ହୋମମେଡ୍ ମସଲାଟା କୋଉଠି ରଖିଛ? ଆରେ ତୁମେ ୟୁଟ୍ୟୁବରେ ଦେଖୁନ, ଯୋଉ ଫୁଡ୍ ବ୍ଲଗର୍ କହୁଛନ୍ତି ଆମର ଗୋଟେ ସିକ୍ରେଟ୍ ମସଲା ଅଛି, ଆମେ ସେମିତି ସିକ୍ରେଟ୍ ମସଲା ରଖିଛୁ। ସତରେ ନା କ'ଣ? ଆଉ ବୋଉଙ୍କୁ ପଚାରିବା ଦେଖିଆ ସେ କ'ଣ ରଖିଛନ୍ତି। ତମେ ମିଛ କଥା କହୁଛ। ତମେ ନଥିଲା ଟାଇମ୍ରେ ସେଟା ୟୁଜ୍ ହୁଏ। କଷା ହବ ଟିକେ ଆଳୁ। ଆଳୁ କଷା ହବ? ଆଳୁ କଷିକି ନାଇଁ, ଆଳୁଟା ଭାଜିକି କଲେ ତା ଫ୍ଲେଭରଟା ଭଲ ଲାଗେ ନା, ସେଥିପାଇଁ କହିଲେ ତାକୁ ଭାଜିକି କରିବା ବୋଲି। ଓ, ମୋ ନାକରେ ଖାଲି ବାସ୍ନା ପୁରା ବାଜିଲାଣି। ଆଉ କେତେ ଟାଇମ୍ ଲାଗିବ? ଆଉ 15-20 ମିନିଟ୍। ଆଉ 15-20 ମିନିଟ୍ ତ? ଅଣ୍ଡା ଖାଲି ସିଝିଗଲେ, ମସଲାରେ ଦମ୍ଟା ହେଇଗଲେ ହଁ, ରେଡ଼ି। ତାପରେ କଙ୍କଡ଼ା ପଡ଼ିବ ଆଉ। ଆଳୁଟା ହେଇ ଆସିଲାଣି। ଆଳୁଟା ହେଇ ଆସିଲାଣି। ଏବେ କ'ଣ ପକେଇବ? କଙ୍କଡ଼ାଟା ପକେଇବ? ଓହୋ, ପୁରା ତ। ଆଉ ପୁଣି କେତେ ଟାଇମ୍ ଲାଗିବ? ଝୋଳ କରିବ ନା ଖାଲି କଷା କରିବ? ଟିକେ ଝୋଳ ହବ ନା, ଭାତ ସହିତ କଙ୍କଡ଼ା ଝୋଳ ଆଉ। ଆଜି ଲଞ୍ଚଟା କିନ୍ତୁ ବହୁତ ହିଁ ବଢ଼ିଆ ହେବ। କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଗଲା, ଖାଲି ସର୍ଭ ହେବ। କିନ୍ତୁ ଆଜି ହେଉଛି ମୁଁ ଟେଷ୍ଟର, ମୋତେ ସର୍ଭ କରିବେ। ହେଇଗଲା ସଣ୍ଡେ ସ୍ପେଶାଲ। ଏବେ ସମସ୍ତେ ଆମେ ବସିକି ଖାଇବୁ।
ଭୋକ ବି ବହୁତ ଜୋରରେ କଲାଣି, ଆଉ ୱେଟ୍ କରିହେବନି।